ଚାଷରେ କାଙ୍କଡ଼ିଆ ପୋକ ଦମନ ପାଇଁ ଏକର ପ୍ରତି 80 ମିଲିଲିଟର କୋରୋଜେନ୍ କିମ୍ବା କଭର କିମ୍ବା ପ୍ରୋକ୍ଲେମ୍ କିମ୍ବା EM1 କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ। କ୍ଷେତରେ ଫଳମାଛି ନିୟନ୍ତ୍ରଣ ପାଇଁ 1 ଲିଟର ପାଣିରେ 100 ଗ୍ରାମ ଗୁଡ଼ ଓ 1 ରୁ 1.5 ଗ୍ରାମ କାର୍ଟାଫ୍ ହାଇଡ୍ରୋକ୍ଲୋରାଇଡ୍ ଗୁଣ୍ଡ ମିଶାଇ ତହିଁରୁ ପ୍ରସ୍ତୁତ ବିଷ ଥୋପକୁ ପ୍ରୟୋଗ କରନ୍ତୁ। 1 ଏକର ଜମି ପାଇଁ 4 ଲିଟର ପାଣି ଆବଶ୍ୟକ ପଡୁଥିବା ବେଲେ ପ୍ରସ୍ତୁତ ବିଷ ଥୋପକୁ 80ଟି ସ୍ଥାନରେ ପତ୍ର ତଳେ ସରାରେ ରଖନ୍ତୁ। ପୋଟଳ କିଆରୀରେ ଚେର ଗଣ୍ଠି ସୂତ୍ରକୃମି ନ ହେବା ପାଇଁ ଶେଷ ଓଡ଼ ଚାଷ ସମୟରେ ମାଟିରେ ଏକର ପ୍ରତି 1 କ୍ୱିଣ୍ଟାଲ ନିମ୍ବ ପିଡ଼ିଆ ଭଲ ଭାବେ ମିଶାଇ ଦିଅନ୍ତୁ। ଏହାଛଡ଼ା ପ୍ୟାସିଲୋମାଇସିସ୍ ଲିଲାସିନ୍ସ ଜୈବ ଜୀବନାଶକ ଏକର ପ୍ରତି 2 କିଲୋଗ୍ରାମ 200 ଲିଟର ପାଣିରେ ମିଶାଇ ଗଛ ମୂଳରେ ଢାଳନ୍ତୁ। ରାସାୟନିକ ବିଷ ଭାବେ 2 ମିଲିଲିଟର ମାର୍ସେଲ 25% EC କୁ 1 ଲିଟର ପାଣିରେ ମିଶାଇ ଗଛ ମୂଳ ଭିଜାଇ ଦିଅନ୍ତୁ। ପତ୍ର ପୋଡ଼ା ଓ ଗଛର ଅଗ ମରିଯିବା ରୋକିବାକୁ 2 ରୁ 3 ଗ୍ରାମ କାର୍ବେଣ୍ଡାଜିମ୍ ଓ ମାଙ୍କଜେବ୍ର ମିଶ୍ରିତ ଫିମ୍ପିନାଶକ 1 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।